2023 ବର୍ଷରେ ଆମେ ପାଦ ଥାପିଲେ ଏବଂ ଯଦି କହିବା କି ଯେଉଁ ନ୍ୟୁ ଇୟର ସେଲିବ୍ରେସନ୍ ରହିଛି କିଭଳି ଭାବରେ ରହିଛି ଆପଣଙ୍କୁ ଲଗାତାର ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ 2023 ହେଲା ପରେ କିଭଳି ରହିଛି ଆମକୁ ପ୍ରତିକ୍ରିୟା ନେବା କ'ଣ କହିବେ ଭାଇ 2023ରେ ଆମେ ପାଦ ଥାପି ସାରିଲେଣି କୋଭିଡ୍ର ପରେ ଆମେ 2023ରେ ପାଦ ଥାପି କେମିତି ବହୁତ ଖୁସିର କଥା ଆମ ରାଉରକେଲାବାସୀ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ଆଇ ଥିଙ୍କ ଇଟ୍ସ ରାଉରକେଲାବାସୀ ପାଇଁ ଗୋଟେ ପ୍ରାଉଡ୍ ଅଫ୍ ବ୍ରାହ୍ମଣୀ କ୍ଲବ୍ ରାଉରକେଲାବାସୀ ଗୋଟେ ଗର୍ବ ଗୌରବ ସହିତ କେମିତି ଗୋଟେ ଭାଇଚାରା ବ୍ରଦରହୁଡ୍ ସହିତ ନ୍ୟୁ ଇୟର ସେଲିବ୍ରେସନ୍ କରୁଛନ୍ତି ଏଇଟା ବୋଧେ ଆମ ରାଉରକେଲାରେ ବୋଧେ ଅନ୍ୟ ଜାଗାରୁ ବୋଧେ ସାଇଡ଼୍ ହେଇକିରି ଆଉ ନୂଆବର୍ଷ ପ୍ରତି ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବେ ଇଏ ନୂଆବର୍ଷ ଆମ ରାଉରକେଲାବାସୀ କେମିତି ଗୋଟେ ଭଲ ଆପଣ ଜାଣିଥିବେ ଆମ ରାଉରକେଲାରେ ମଧ୍ୟ ଗୋଟେ ହକି ଟୁର୍ଣ୍ଣାମେଣ୍ଟ କରାହେଉଛି ଏ ନୂଆବର୍ଷରେ ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଏବଂ ରାଉରକେଲାବାସୀ କେମିତି ଗୋଟେ ଭଲ କି ରହିପାରିବ ସେଥିପାଇଁ ଆପଣମାନଙ୍କୁ ମାନେ ଅର୍ଗସ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନୁରୋଧ କରୁଛି ଯେ ଆସନ୍ତୁ ଏ ନୂଆବର୍ଷରେ ଆମେ ସମସ୍ତେ ଭଲ କାମ କରିବା ଏବଂ ହ୍ୟାପି ନ୍ୟୁ ଇୟର ହ୍ୟାପି ନ୍ୟୁ ଇୟର ହ୍ୟାପି ନ୍ୟୁ ଇୟର 2023 बहुत अच्छा लग रहा है बहुत एक्साइटमेंट हो रही है न्यू ईयर न्यू रेजोल्यूशन आप क्या बोलना चाहेंगे 2023 में आज ये कैसा फील हो रहा है ब्राह्मणी क्लब में इस बार बहुत अच्छा हो रहा है बहुत मजा लग रहा है सबको हैप्पी न्यू ईयर बहुत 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 मजा आ रहा है बहुत मजा मैडम क्या बोलेंगे कैसा सेलिब्रेशन कर रहे हैं दो साल के बाद दो साल के बाद कोविड के बाद इस बार मतलब सेलिब्रेशन करने का मौका मिला अच्छा अच्छा से खत्म होगा बहुत अच्छा से म्यूजिक आगे